ଘରୋଇ କମ୍ପାନୀର ମନମାନି। ସୋଲାର ପ୍ଲାଣ୍ଟ ନିର୍ମାଣ କରିବା ନାଁରେ କାଟି ନେଇଗଲେ ଶହ ଶହ ଟଙ୍କାର ଗଛ। ପ୍ରଶାସନ ଓ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଜୀବିକା ହରାଇବାକୁ ବସିଲେଣି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଘୁନସର ଓ ଦୁମେରମୁଣ୍ଡା ଗାଁରୁ ଆସିଛି ଅଭିଯୋଗ। ଅଭିଯୋଗ ଅନୁସାରେ ଗାଁ ନିକଟରେ ଥିବା 128 ଏକର ଗୋଚର ଜମିରେ ସୋଲାର ପ୍ଲାଣ୍ଟ ତିଆରି କରିବା ନେଇ ଆଦିତ୍ୟ ବିର୍ଲା ନାମକ କମ୍ପାନୀକୁ ଠିକା ମିଳିଛି, କିନ୍ତୁ କାମ କରିବା ପୂର୍ବରୁ କମ୍ପାନୀ ଗ୍ରାମବାସୀଙ୍କ ବିନା ଅନୁମତିରେ ଗଛ କାଟିବା ସହ କୌଣସି ଗ୍ରାମସଭା କିମ୍ବା ପରିସଭା ନ କରି କାମ ଆରମ୍ଭ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସବୁଠାରୁ ବଡ଼ କଥା ହେଉଛି କମ୍ପାନୀ ଜମିରେ ଥିବା ଶାଗୁଆନ, କେନ୍ଦୁ, ଦୁମ୍ବେର, ମହୁଲ, ରେଙ୍ଗାଳ ଭଳି ମୂଲ୍ୟବାନ ଗଛ ସବୁକୁ ବେଆଇନ ଭାବେ କାଟି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାସହ ଗାଁର ଅଧିକାଂଶ ପରିବାର ଏହି ଜଙ୍ଗଲ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ସମ୍ପୃକ୍ତ କମ୍ପାନୀ ବିନା କୌଣସି ଆଲୋଚନା କିମ୍ବା ଅନୁମତିରେ ଗଛ ସବୁକୁ କାଟି ନେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ହଁ ନା, ଏଇଟା କାଣା ଆଜ୍ଞା, ଜଙ୍ଗଲ ବାଲି ଆମକୁ ଗାଁ ବାଲିକୁ ଭୁଆଁ ବୁଲେଇ ଦେଲେ, ଜଙ୍ଗଲ କର୍ମୁ ବୋଲିକରି ଯାଇକରି ମିଟିଂ କଲେ ଗାଁରେ ଗ୍ରୁପ ପାର୍ଟିକେ ଧରିକରି, ଆର୍ ସେନେ ଲେଖାପଢ଼ା କଲେ, ଆର ପରେ ଏଇଟା ଜଙ୍ଗଲ ବାଲି ଆସିକରି ଗଛ ଫିଲିମ କଲେ, ସେନୁ କରି ଇଟା ସେ ଜଙ୍ଗଲ ବାଲି ପଲା ଲାଗେ, ଇଟା ତାର ମାନେ ସୁଲାଲ କମ୍ପାନୀ ମାଡ଼ି ବସିଛି ଆଜ୍ଞା। ବହୁତ ଇନା ବହୁତ ଗଛ ଥିଲା ଆଜ୍ଞା, ସଂଖ୍ୟା ତ ହଜାର ହଜାର ହେବା, ହେଟା କାଁ ବୋଲି କହି ହେବା ଆଜ୍ଞା। ଆମେ ଜମି ନେଇ ବାଡ଼ି ନେଇ କିଛୁ ନି ବୁଆ, ଆମେ ଭୂତି କରି ଖିଆଲୁ, ଆରୁ ଏଛା ଆମେ ବାଡ଼ୁନ ଗଛ ଖୁଟି କରି ନଉଥିନୁ, ବିକୁଥିନୁ, ଚାହାଲ ଗୁଟେ ମହୁଲ ଗୁଟେ ବେଟିକର ଖାଉଥିନୁ, କି ଆମେ ଛେଲ ଦୁଇପର ରଖିଛୁ, ଗାଈ ଦୁଇପର ରଖିଛୁ, କାହିଁ ଯିବେ ଗାଈ ଗୋରୁ, ଆରୁ ଏଛା ଆମେ ମୁଡ଼ାନେ ପାଣି ଟିକେ ଗଲା ଗାଧୁଥିନେ, କାଦୁ ଯେତେ ସବୁ ଉହଲି ଗଲେ ମୁଡ଼ା ପାଟି ହେବା କେତେ ଗାଧୁ। ସେପଟେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ବଲାଙ୍ଗୀର ସାଂସଦଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ସହ ଜିଲ୍ଲା ପରିଷଦ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କହିବା କଥା, ଆମେ ସୋଲାର ପ୍ଲାଣ୍ଟକୁ ବିରୋଧ କରୁନାହୁଁ, କିନ୍ତୁ ବେନିୟମ ଭାବେ କମ୍ପାନୀ ଯେଉଁଭଳି ଗଛ କାଟି ନେଇଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହିପରି ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି କହିଛନ୍ତି, ସୋଲାର ପ୍ଲାଣ୍ଟ ତିଆରି କରିବା ନାଁରେ ହଜାର ହଜାର ସଂଖ୍ୟାରେ ଗଛ କାଟି ନେଇଛି କମ୍ପାନୀ, ଆଉ ଏଥିପାଇଁ କମ୍ପାନୀ କାହାରିଠାରୁ ହେଲେ ବି ଅନୁମତି ନେଇନଥିବା ବେଳେ ଏନ୍ଓସି ମଧ୍ୟ ନେଇନାହିଁ କମ୍ପାନୀ। ସେପଟେ କମ୍ପାନୀ ନାଁରେ ଆସିଥିବା ଏହି ଅଭିଯୋଗକୁ ସମ୍ପୃକ୍ତ କମ୍ପାନୀରେ କାର୍ଯ୍ୟରତ ଅଧିକାରୀ ଖଣ୍ଡନ କରିଛନ୍ତି, ଆଉ ସେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ସେ ସୋଲାର ପ୍ଲାଣ୍ଟ ଯେନ୍ ହଉଛେ ଆମେ ତାହାକୁ ବିରୋଧ ନେଇ କରବାର୍, ହେଲେ ଯେନ୍ ବେନିୟମ ଭାବେ ସୋଲାର ପ୍ଲାଣ୍ଟ ବସୁଛେ ସେଟା ଆମକୁ ବହୁତ ଖରାପ ଲାଗୁଛେ। ଯେତେବେଳେ ଗାଁର ଅଭିଯୋଗ ଗଲା ଯେ କମ୍ ସେ କମ୍ ଗାଁର ଲୋକମାନେ ଏଇ ଜାଗାରେ ଯେନ୍ ଚାର୍ ଗଛ ଥିଲା, ମହୁଲ ଗଛ ଥିଲା, ଯେନ୍ ରେଙ୍ଗାଲ ଗଛ ଥିଲା, କେନ୍ ବାଢ଼ୁନ ଖୁଟିକିନା ସେ ତାଙ୍କର ଯେନ୍ ଜୀବିକା ନିର୍ବାହ କରୁଥିଲେ, ଆଜି ସେଟା ତାଙ୍କର ବାଧାପ୍ରାପ୍ତ ହେଇଛେ। ଯଦି ବି ସେମାନେ ସୋଲାର ପ୍ଲାଣ୍ଟ କଲେ ଗାଁର ମତାମତ ନେଇକିନା କରବାର କଥା, ଯେହେତୁ ଗାଁ ବାଲେ ମା ମାନେ ବି କହୁଛନ୍, ଏ ଜାଗାରେ ସମସ୍ତେ ତ ଦେଖିପାରୁଛନ୍ କେତେ ଲୋକ ଗାଁର ଜମା ହେଇଛନ୍, ତ ଇହାଦେ ତାଙ୍କର ଜୀବିକା ଉପରେ ବହୁତ ବାଧା ପ୍ରାପ୍ତ ହେଉଛେ। ସେଥିର୍ଲାଗି ଆମେ କଲେକ୍ଟର ସାଙ୍ଗେ ଡିସ୍କସନ୍ କରବାର ଅଛେ, ଆମେ କଲେକ୍ଟର ଡିଏଫଓ ଆଉ ଆମ ଯେନ୍ ତହସିଲଦାର ଅଛନ୍ ତାଙ୍କର ସାଙ୍ଗେ ଡିସ୍କସନ୍ କରବାର ଅଛେ, କେନ୍ ପ୍ରକାର ହିସାବରେ ସେମାନେ ଇ ସୋଲାର ପ୍ଲାଣ୍ଟଟା ବସେଇଛନ୍ ଗାଁର ବିନା ଅନୁମତିରେ। ସେଟା ଆମେ ଡିସ୍କସନ୍ କଲା ପରେ ଆମର ସତ୍ୟତା କାଣା ଯେ ଜଣା ପଡ଼ବା। ନା ଗଛ ଆମେ ଜାଣିବା ପାଇଁ ଚାହୁଁଛୁ କି ଗଛଟା କଟିଛି କି ନାହିଁ? ନା ନା, ଗଛ କଟିନି, ଗଛ କଟି ନାହିଁ ଆଜ୍ଞା। କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ଆଜ୍ଞା 120 ଏକରରେ ଗଛଟା କଟା ହେଇଥାଇ ପାରେ, ବଟ ଆପଣ ଜାଣିନାହାନ୍ତି? ନା, ଏଠି ନଥିଲା, ଏଠି ଗଛ ନଥିଲା। ଏଡ଼େ ବଡ଼ ପ୍ଲାଣ୍ଟ ତିଆରି କରୁଛନ୍ତି ଆଦିତ୍ୟ ବିର୍ଲା, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ଏପର୍ଯ୍ୟନ୍ତ ଗାଁରେ ସେ ପଲ୍ଲୀସଭାଟିଏ କରିନାହାନ୍ତି, ଗାଁର କୌଣସି ଲୋକଙ୍କର ପରମିସନ, କୌଣସି ଲୋକଙ୍କର ମତାମତ ନେଇନାହାନ୍ତି। ମୋତେ ତ ଏ ପ୍ରକାର ବି ଡାଉଟ୍ ଅଛି କି ସେ ସରପଞ୍ଚଙ୍କର ଏନ୍ଓସି ବି ନେଇନଥିବେ। ଏବେ ତାଙ୍କର ଅଧିକାରୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେ ଜାଣିନାହାନ୍ତି, ସେ କହୁଛନ୍ତି ମୁଁ ଜାଣିନାହିଁ ଯେ ଏ ଏନ୍ଓସି ନିଆ ହେଇଛି କି ନାହିଁ। ଏ ପ୍ରକାର ବି ଅଭିଯୋଗ ଅଛି କି ଅଫିସର ସାଙ୍ଗରେ ମିଶିକରି ଏମାନେ ବିକ୍ରି କରିଦେଇଛନ୍ତି ବାହାରେ। ମୁଁ ଯେତେବେଳେ ଅଧିକାରୀଙ୍କୁ ପଚାରୁଥିଲି ଯେ ତୁମେ ସେ ଗଛ କ'ଣ କଲ, ସେ କହିଲେ ଆଜ୍ଞା ଗଛ ନାହିଁ, ଗଛ କଟା ହେଇନାହିଁ। କିନ୍ତୁ ମୁଁ ଏବେ ନିଜେ ସ୍ପଟକୁ ଯାଇକି ଦେଖିକି ଆସିଛି, ହଜାର ହଜାର ସଂଖ୍ୟାରେ ଗଛ କାଟିଛନ୍ତି ଏବଂ ଜେସିବି ଲଗେଇକି ତାକୁ ସମୂଳେ ଉତ୍ପାଟନ କରିଛନ୍ତି ଚେର ସହିତ, ଏବଂ ତାକୁ ସମ୍ପୂର୍ଣ୍ଣ ଯୋଉ ପ୍ରୁଫ ଅଛି ତାକୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି କମ୍ପାନୀ। ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଜଙ୍ଗଲକୁ କାଟିବା ତା ପୁଣି ପ୍ରଶାସନର ବିନା ଅନୁମତିରେ ସମ୍ଭବ କେମିତି? କାହା ଅନୁମତିରେ ସମ୍ପୃକ୍ତ କମ୍ପାନୀ ମୂଲ୍ୟବାନ ଗଛ କାଟିବାକୁ ସାହସ କଲେ? ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଛନ୍ତି,
ହେଲେ ଏଠାରେ ବେଆଇନ ଭାବେ ବିନା କାହାରି ଅନୁମତିରେ ମୂଲ୍ୟବାନ ଗଛ ସବୁକୁ କାଟି ନେଉଛି କମ୍ପାନୀ। ହେଲେ ସବୁ ଜାଣିବି ଚୁପ ପ୍ରଶାସନ, ଯାହାକି ପ୍ରଶାସନର କାର୍ଯ୍ୟଧାରାକୁ ନେଇ ବଡ଼ କିନ୍ତୁ ସୃଷ୍ଟି କରିଛି। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଦର୍ଗଷ୍ଟ ଟିମ୍।